ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା ଜାଗର ବୋଲିକି ମୁଁ ଆଜି ମୋ ବାପା ଘର ପାଖକୁ ପଳେଇ ଆସିଥିଲି। ତ ଏଠି ମା ତାଙ୍କର ପୂଜା ଅର୍ଚ୍ଚନା ସବୁ କରୁଛନ୍ତି। ତ ଜାଗର ପାଇଁ ଆମର ଠାକୁରଙ୍କୁ ଏତେ ବଢ଼ିଆ ସେ ସଜା ହେଇଛି। ଏଠି ତ ଆମର ତିନି ମୂର୍ତ୍ତି ଅଛନ୍ତି, ତ ତାଙ୍କୁ ସଜାଣି ତ ବହୁତ ବଢ଼ିଆ ସେ ହେଇଛି। ତ ଏଠି ଆମର ମନୀଷା, ଦୁର୍ଗା, ସନ୍ତୋଷୀ ତିନି ମୂର୍ତ୍ତି ଏଇଠି ଅଛନ୍ତି। ତ ଦେଖିପାରୁଥିବେ, ତାଙ୍କୁ ଆଜି ନୂଆ ଶାଢ଼ୀ, ନୂଆ ବସ୍ତ୍ର ବି ଆଜି ପିନ୍ଧା ହେଇଛି ଜାଗର ବୋଲିକି। ତ ବାକି ଏଠି ମା ତାଙ୍କର ପ୍ରସ୍ତୁତି ପ୍ରଣାଳୀ ସବୁଠି ବଢ଼ିଆ ସେ କରିଛନ୍ତି। ଜାଗର ପାଇଁ ମା ଏଇଠି କ୍ଷୀର ଶିବଙ୍କ ଉପରେ ଅର୍ପଣ କରିବା ପାଇଁ ବେଲପତ୍ର, 108 ବେଲପତ୍ର ବି ରଖିଛନ୍ତି। ତ ଗଡ଼ିଶ ଫୁଲ, ଆଜି ଯେଉଁ ପ୍ରକାର ଫୁଲ ସବୁ ଲାଗିବ, ଗଡ଼ିଶ ଫୁଲ, ଅରଖ ଫୁଲ, ଶ୍ଵେତ କେତକୀ, ସବୁ ପ୍ରକାର ଫୁଲ ଆଜି ଜାଗରର ଲାଗେ। ତ ଏ ଫୁଲ ବର୍ଷକ ସାରା ହିଁ ମିଳେନି, କେବଳ ଜାଗରରେ ମହାପ୍ରଭୁ ଶିବଙ୍କ ପାଖରେ ହିଁ ଏଇଟା ଲାଗେ, ଦେବଦେବ ମହାଦେବଙ୍କ ପାଖରେ। ତ ବାକି ଫୁଲ ସବୁ ଏଇଠି ମା ଶିବଙ୍କ ପାଖରେ ଅର୍ପଣ କରିବେ, ଦେବଦେବ ମହାଦେବଙ୍କ ପାଖରେ। ତ ବାକି ଫୁଲ ପ୍ରସ୍ତୁତି ସବୁ ପ୍ରଣାଳୀ ଚାଲିଛି। ତ ଏଇଠି ପୂଜା ପାଇଁ ସବୁ ପ୍ରସ୍ତୁତି ଆମର ଅଲରେଡ଼ି ସରିଗଲାଣି। ତ ବାକି ମା କେମିତି ପୂଜା କରୁଛନ୍ତି, ଅଖଣ୍ଡ ଦୀପ ସକାଳ ପାଖରୁ ସେ ବି ବସେଇ ସାରିଛନ୍ତି। ତ ବାକି ଦୀପ, ମହାଦୀପ ବସା ହେଉଛି। ତ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି, ଆମେ ମାଆଙ୍କ ପାଖରୁ ଦେଖିକି ଟିକେ ଜାଣିନେବା। ସାଙ୍ଗମାନେ, ଦେଖିପାରୁଥିବେ, ମା ଏଇଠି 108 ରୁଦ୍ରାକ୍ଷ ଜପିକି ଏଇଠି ଆମର କ୍ଷୀର ଅର୍ପଣ, ଦେବାଦେବ ମହାଦେବଙ୍କ ପାଖରେ କ୍ଷୀର ଅର୍ପଣ କରୁଛନ୍ତି। ତ ଏଇଠି 7 14 ପ୍ରକାରର ଆଜିକା ଦିନରେ ଫୁଲ ଲାଗିବ ଶିବଙ୍କ ପାଖରେ। ତ ଏଇ ଅଖଣ୍ଡ ଦୀପ ସକାଳ ପାଖରୁ ମା ଜଳେଇକି, ଏବେ ମହାଦୀପ ଜଳେଇକି ଏବେ ସିଏ ଏବେ ପ୍ରସ୍ତୁତି ପ୍ରଣାଳୀ ତାଙ୍କର ଚଲେଇଛନ୍ତି। ସେଥିରେ ଏବେ ଦେଖିପାରୁଥିବେ ଆପଣ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।